ପଞ୍ଚମ ଶ୍ରେଣୀ ବିଜ୍ଞାନର ଆମ ଜୀବନରେ ବିଜ୍ଞାନ ବିଷୟକୁ ସ୍ୱାଗତ। ଏହାର ସପ୍ତମ ପର୍ଯ୍ୟାୟକୁ ସ୍ୱାଗତ। ଆଜି ଆମେ ଜାଣିବା ଯେ ଉଦ୍ଭାବନ ଆଉ ଉଦ୍ଭାବକ ବିଷୟରେ। ଉଦ୍ଭାବନ କହିଲେ ଆମେ ଜାଣିଛେ ପିଲାମାନେ ଯେ କୌଣସି ନୂଆ ଜିନିଷକୁ ବାହାର କରିବାକୁ କୁହାଯାଏ ଉଦ୍ଭାବନ, ଆଉ ଯିଏ ବାହାର କରେ ସେ ହେଉଛନ୍ତି ଉଦ୍ଭାବକ। ତେବେ ଆମେ ଏଇ ବିଷୟରେ ଅନେକ ଗୁଡ଼ିଏ ଉଦ୍ଭାବନ ଆଉ ଉଦ୍ଭାବକ ବିଷୟରେ ଜାଣିଥିଲେ। ସେ ବିଷୟରେ ବିସ୍ତୃତ ଭାବରେ ଆଜି ଆଉ ଜାଣିବା। 1884 ମସିହାରେ ଏଇ ଯେଉଁ ଫଟୋ ଦେଖୁଛ, ଆମେରିକାର ୱାଟରମ୍ୟାନ୍ ଇଏ ଝର କଲମ ବାହାର କରିଥିଲେ। ଏ କଲମରେ କାଇ ପକେଇକି ଲେଖିବାକୁ ପଡ଼ୁଥିଲା। 1888 ମସିହାରେ ଆମେରିକାର ଜନ୍ ଲାଉଡ୍ ବଲ୍ ପେନ୍ର ଧାରଣା ଦେଇଥିଲେ। ଯେଉଁ ବଲ୍ ପେନ୍ ଆଜି ଆମେ ଲେଖୁଛେ, ସେ ବଲ୍ ପେନ୍ର ଧାରଣା ଜନ୍ ଲାଉଡ୍ 1888 ମସିହାରେ ଦେଇଥିଲେ। ଆମେ ଯେଉଁ ସାଇକେଲ ଚଲାଉଛେ, ସେ ଯେଉଁ ସାଇକେଲ 1839 ମସିହାରେ ସ୍କଟଲ୍ୟାଣ୍ଡର ଏଇ ଯେଉଁ ବୈଜ୍ଞାନିକ ମ୍ୟାକମିଲନ୍ ଇଏ ଉଦ୍ଭାବନ କରିଥିଲେ ଏବଂ ସେତେବେଳେ ଯେଉଁ ସାଇକେଲ ବାହାରିଥିଲା, ତା ଦେହରେ ପେଡାଲ ନଥିଲା। ଏବେର ସାଇକେଲ ପଡ଼ୁଛି, ସେଟା ଅଲଗା ଥିଲା। 1903 ମସିହାରେ ଆମେରିକାର ୱିଲବର ରାଇଟ୍ ଆଉ ଅରଭିଲ୍ ରାଇଟ୍ ଏଇ ଦୁଇ ଭାଇ ଉଡ଼ାଜାହାଜ ବାହାର କରିଥିଲେ, ପ୍ରଥମ ଉଡ଼ାଜାହାଜ, ଯେଉଁଥିରେ କି ଲୋକ ବସିକି ଯିବେ ବୋଲି। ବେଞ୍ଜାମିନ୍ ଫ୍ରାଙ୍କଲିନ୍ ବିଜୁଳିରୁ ବିଦ୍ୟୁତ ଶକ୍ତି ବାହାର କରିଥିଲେ ଏବଂ ଏ ପରୀକ୍ଷା ପରେ ବିଦ୍ୟୁତ ଶକ୍ତିର ଆହୁରି ଅନେକ ଗବେଷଣା ହେଇଥିଲା ଏବଂ ଅନେକ ଉନ୍ନତି ହେଇଥିଲା। 1840 ମସିହାରେ ଆମେରିକାର ସାମୁଏଲ ମୋର୍ସ ଟେଲିଗ୍ରାଫ ଯନ୍ତ୍ର ବାହାର କରିଥିଲେ ଏବଂ ଟେଲିଗ୍ରାଫ ଯନ୍ତ୍ର ସାହାଯ୍ୟରେ ଯୋଗାଯୋଗ ଅତି ସହଜ ହୋଇଥିଲା। ଏବେ ଆଉ ଟେଲିଗ୍ରାଫ ଯନ୍ତ୍ରର ବ୍ୟବହାର କରାଯାଉ ନାହିଁ। ଆମେ ଯେଉଁ ବିଜୁଳି ବତୀ ଜାଳୁଛେ, ସେ ବିଜୁଳି ବତୀ 1880 ମସିହାରେ ଆମେରିକାର ଥୋମାସ ଏଡିସନ୍ ଏବଂ ଇଂଲଣ୍ଡର ଜୋସେଫ ସ୍ୱାନ୍ ଦୁଇ ଜଣ ବ୍ୟକ୍ତି ବିଭିନ୍ନ ଦୁଇଟି ଅଲଗା ଜାଗାରେ ଏ ବିଜୁଳି ଶକ୍ତିକୁ ବାହାର ବିଜୁଳି ବତୀକୁ ବାହାର କରିଥିଲେ ଏବଂ ଆଜି ଆମେ ଅନେକ ଗୁଡ଼ିଏ ଉନ୍ନତ ବିଜୁଳି ବତୀ ଦେଖିବାକୁ ପାଉଛେ। 1894 ମସିହାରେ ଇଟାଲୀର ମାର୍କୋନି ରେଡିଓ ଉଦ୍ଭାବନ କରିଥିଲେ ଏବଂ ଏଇ ରେଡିଓ ଯନ୍ତ୍ର ଆମର ଯୋଗାଯୋଗ କ୍ଷେତ୍ରରେ ବହୁତ ଗୁରୁତ୍ୱପୂର୍ଣ୍ଣ ଭୂମିକା ତାର ରହିଛି। ଏବଂ 1834 ମସିହାରେ ଆମେ ଯେଉଁ ଘରେ ଫ୍ରିଜ୍ ବ୍ୟବହାର କରୁଥିଲେ, ପ୍ରଥମ ଫ୍ରିଜ୍ ଆମେରିକାର ଜାକୋବ ପାର୍କିନସ୍ ଉଦ୍ଭାବନ କରିଥିଲେ ଏବଂ ତାଙ୍କର ଉଦ୍ଭାବନ ରେଫ୍ରିଜରେଟର ବା ଯେଉଁ ଫ୍ରିଜ୍ କହୁଛେ ଆମେ, ତାହା ଆଜି ବହୁତ ଉନ୍ନତ ହେଇଗଲାଣି। 1834 ମସିହାରେ ଚାର୍ଲସ ବାବେଜ୍ କମ୍ପ୍ୟୁଟର ଉଦ୍ଭାବନ କରିଥିଲେ। ତାଙ୍କ କମ୍ପ୍ୟୁଟର ଯନ୍ତ୍ରଟି ଏଇଭଳିଆ ଥିଲା ଏବଂ ଏବେ କମ୍ପ୍ୟୁଟର ଯନ୍ତ୍ରରେ ଅଧିକ ଉନ୍ନତି ଘଟି ଏହା ଆହୁରି ନୂଆ ନୂଆ ଯନ୍ତ୍ରପାତି ବ୍ୟବହାର ହେଲାଣି। 1962 ମସିହାରେ ଆମେ ଯେଉଁ ଘରେ ଟିଭି ଦେଖୁଛେ, ସେ ଟିଭିକୁ ପ୍ରଥମେ ଜନ୍ ଲୋଜି ବେର୍ଡ, ସ୍କଟଲ୍ୟାଣ୍ଡର ବୈଜ୍ଞାନିକ, ବାହାର କରିଥିଲେ ଏବଂ ଆମେ ଏବେ ଯେଉଁ ଟିଭି ବ୍ୟବହାର କରୁଛେ, ତାଠୁ ସେଇଟା ବହୁତ ଭିନ୍ନ ଥିଲା, କିନ୍ତୁ ପ୍ରଥମେ ସେ ଏଇ ଯନ୍ତ୍ରଟିକୁ ବ୍ୟବହାର ଉପଯୋଗୀ ଆଣିଥିଲେ। 1867 ମସିହାରେ ଆମେରିକାର ଆଲେକ୍ଜାଣ୍ଡାର ଗ୍ରାହାମ ବେଲ୍ ଟେଲିଫୋନ୍ ଉଦ୍ଭାବନ କରିଥିଲେ। ତାଙ୍କ ଏଇ ଟେଲିଫୋନ୍ ଯନ୍ତ୍ରଟିର ଯେଉଁ ଚିତ୍ର ଦେଖୁଛ, ସେଇଭଳିଆ ଥିଲା, କିନ୍ତୁ ବର୍ତ୍ତମାନ ଟେଲିଫୋନ୍ ଯନ୍ତ୍ର ଅଧିକ ଉନ୍ନତ ହେଇଯାଇଛି ଏବଂ ତା ବଦଳରେ ଆମେ ଟେଲିଫୋନ୍ ସହିତ ମଧ୍ୟ ଆମେ କ'ଣ ମୋବାଇଲ ଫୋନ୍, ସ୍ମାର୍ଟଫୋନ୍ ଏସବୁ ବ୍ୟବହାର କରୁଛେ ଯୋଗାଯୋଗ ପାଇଁ। 1593 ମସିହାରେ ଇଟାଲୀର ଗାଲିଲିଓ ଥର୍ମୋମିଟର ବାହାର କରିଥିଲେ ଏବଂ ଏଇ ଯେଉଁ ଥର୍ମୋମିଟର ଚିତ୍ର ଦେଖୁଛ, ଏ ଥର୍ମୋମିଟରଠୁ ଏବେର ଥର୍ମୋମିଟର ଆହୁରି ଭିନ୍ନ ଅଟେ। ଏଇ ଥିଲା ଆଜିର ଆମର ଅନେକ ଗୁଡ଼ିଏ ଉଦ୍ଭାବନ ଏବଂ ଉଦ୍ଭାବକ ବିଷୟରେ। ଅଧିକ ଅଛି, କିନ୍ତୁ ତମେମାନେ ଚାହିଁଲେ ନିଜେ ଇଣ୍ଟରନେଟରୁ ସର୍ଚ୍ଚ କରିକି ଅଧିକ ୟା ବିଷୟରେ ଜାଣିପାରିବ। ଯେଉଁ ଯନ୍ତ୍ରଟିକି ଦେଖିବ, ତମେ ଇଣ୍ଟରନେଟରେ ମାରିଲେ ସେ ଯନ୍ତ୍ରଟି କିଏ ବାହାର କରିଥିଲେ ଏବଂ ତାର କିପରି ଗବେଷଣା ହେଇଥିଲା, ତା ମଧ୍ୟ ତମେ ଜାଣିପାରିବ।